ଏ ସଂସାରରେ ମଣିଷ ଭଳି ସମସ୍ତ ପ୍ରାଣୀ ଦୁଃଖ ସୁଖ ପୀଡ଼ା ଅନୁଭବ କରୁଛନ୍ତି। ମଣିଷ ପରି କଥା ନ କହିପାରିଲେ ମଧ୍ୟ ସେମାନେ ମଣିଷ ପରି ଅନୁଭବ କରନ୍ତି। ପ୍ରାଣୀମାନଙ୍କର ମଧ୍ୟ ମଣିଷ ଭଳି ପରିବାର ଅଛି। ସେ ମଧ୍ୟ କାହାର ମା, ତାଙ୍କର ବି ଛୁଆ ଅଛି। ସେମାନେ ମଧ୍ୟ ରାଗନ୍ତି, ସେମାନେ ମଧ୍ୟ ଖୁସି ହୁଅନ୍ତି। ମଣିଷ ଯେପରି ପୀଡ଼ା ଯନ୍ତ୍ରଣାରେ ଛଟପଟ ହୁଏ, ସେହିଭଳି ସମସ୍ତ ପ୍ରାଣୀ ମଧ୍ୟ ପୀଡ଼ା ଯନ୍ତ୍ରଣା ଅନୁଭବ କରନ୍ତି। ମନେ ରଖ, ପୀଡ଼ା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ମଣିଷ ହେଉ କି ପଶୁପକ୍ଷୀ। ଆପଣଙ୍କୁ ଗୋଟେ ଛୁଞ୍ଚିଟେ ଫୋଡ଼ିଲେ କଷ୍ଟ ହେଉଛି, ଗୋଟେ କୁକୁଡ଼ା, ଛେଳି, ମାଛ ଏମାନଙ୍କୁ ଯେଉଁ ନିର୍ମମ ଭାବରେ ରାସ୍ତା କଡ଼ରେ ତାଙ୍କ ବେକ କାଟୁଛନ୍ତି, ସେମାନଙ୍କୁ କ'ଣ ପୀଡ଼ା ଯନ୍ତ୍ରଣା ହେଉନି? ସେମାନେ ଚିତ୍କାର କରୁଛନ୍ତି, ଏ ଶବ୍ଦ କାହା କାନକୁ ଶୁଣାଯାଉନି? ଏ କେଉଁଭଳି ମାନବିକତା? ନିଶ୍ଚିନ୍ତ ଟିକେ ଭାବିବେ ବିବେକୀ ହୋଇ।